ଆଜି ଥୁରଥୁରିଆ ଶୀତରେ ବାପା ଏତେ ଗୁଡ଼ିଏ ବୋଇତାଳୁ ଫୁଲ ଘରକୁ ନେଇ ଆସିଥିଲେ। ତା ସହିତ ସୁଜନା ଫୁଲ ଆଉ ଗାଜର ତା ଉଲକୋବି। ବୋଉ ଉଲକୋବିକୁ ସବୁ ଗୋଲ ଗୋଲ କରି କାଟି ଦେଇଥିଲେ। ମା ବସି ଏଠି ସବୁ ବୋଇତାଳୁ ଫୁଲକୁ ବାଛୁଥିଲେ। ବୋଉ କିନ୍ତୁ ରାଗିକି ଖପା ହେଇଯାଇଥିଲେ ବାପାଙ୍କ ଉପରେ, କାହିଁକିନା ଏତେ ସାରା ବୋଇତାଳୁ ଫୁଲ ଭାଜିବାକୁ ବହୁତ ଟାଇମ୍ ଲାଗିବ, କାହିଁକି ଏଗୁଡ଼ା ନେଇକି ଆସିଛନ୍ତି। କିନ୍ତୁ ଯାହା ହଉ ଆଣି ତ ସାରିଲେଣି, କ'ଣ କରିବା। ମୁଁ ପ୍ରଥମେ ବମ୍ଫେଇ ଦେଇ ମୁଁ ସବୁ ଉଲକୋବିକୁ ପିଠଉ ଦେଇ ଭାଜି ଦେଇଥିଲି। ତାପରେ ସେ ସବୁ ବୋଇତାଳୁ ଫୁଲକୁ ଚୁନ ଚୁନ କରି କାଟି ଧୋଇ ଦେଇ ପୁରା ଚିପୁଡ଼ିକି ରଖିଦେଇ ତା ଦେହରେ ପିଠଉ ଗୋଳେଇ ଦେଇଥିଲି। ସେ ବହୁତ ସୁନ୍ଦର ଭାବରେ ଗୋଳେଇ ହେଇଯାଇଥିଲା। ତାପରେ ଚକା ଚକା ସୁନ୍ଦର ସୁନ୍ଦର କରି ପିଠା ବନେଇ ଦେଇଥିଲି। ଆମେ ଏଇଗୁଡ଼ା ସବୁ ଆରାମସେ ଖାଇ ଦେଇଥିଲୁ। ବହୁତ ଭଲ ଲାଗିଥିଲା। ପିଆଜ ଟିକେ ବି ସେଥିରେ କାଟିକି ପକାଇଥିଲି। ଭଲ ଲାଗିଲେ କ'ଣ ହେବ, ସମୟ ଅଧିକ ଯାଇଥିଲା। ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଆମର ବହୁତ ସାରା ଫୁଲ ଗଛ ଆସି ଲଗା ହେଇଯାଇଥିଲା। ସେସବୁ ଗଛରେ ଏବେ ଫୁଲ ଫୁଟିବାକୁ ଲାଗିଲାଣି ଆଉ ଛାତ ଉପରଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।